ସବୁଆଡ଼େ ଖାଲି ବର୍ଷା ହିଁ ବର୍ଷା। ଆଜି ତ ରାତି ସାରା ଆଜି ଏଟା ବର୍ଷା ଦେଇକି ଫୁଲ୍ କରିଦେଇଛି, ପାଣି ନାହିଁ। କହନି ଆଉ। ବର୍ଷା ହେଇ ତ ଛାଡ଼ୁନି ଆଉ କିସ କହିବୁ କହ। ଆମ ଏଠି ତ ପାଣି ଫୁଲ୍ ହେଇଯାଇଛି ଦେଖ। ଏନା ବି ବର୍ଷା ଜୋରଜାର ହଉଛି। ପୁରା ଦୂରିଆ ଦୂର ଯାଏ କାଦ, ଖାଲି କାଦ ହେଇଛି। ଖାଲି କାଦ ବର୍ଷା।